ଆଜିର ବିଷୟ ବର୍ଣ୍ଣ ଓ ଧ୍ୱନି ପ୍ରକରଣ। ବର୍ଣ୍ଣ ଓ ଧ୍ୱନି ଓଡ଼ିଆ ଭାଷାରେ ସମୁଦାୟ 39ଟି ବର୍ଣ୍ଣ ବା ଲିପି ପ୍ରଚଳିତ। ସେଗୁଡ଼ିକ ହେଲା ଓ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ଏ ଐ ଅ ଔ। ସମୁଦାୟ 11ଟି କ ଖ ଗ ଘ ୱ ଚ ଛ ବର୍ଗେଜ ଝ ନିୟ ଟ ଠ ଡ ଢ ମୂର୍ଦ୍ଧଣ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଚ ର ଇ ର ଳ ଲ ଓ ତାଲବେଶ ମୁନ୍ଦେଶ ଦନ୍ତେଶ ହ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। 38ଟି ଏଗୁଡ଼ିକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଅ ଠାରୁ ଓ ପର୍ଯ୍ୟନ୍ତ 11ଟି ସ୍ୱରଧ୍ୱନି ବା ସ୍ୱରବର୍ଣ୍ଣ କହନ୍ତି। କ ଠାରୁ ବିସର୍ଗ ସରି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟି ବ୍ୟଞ୍ଜନ ଧ୍ୱନି ବା ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ସ୍ୱରଧ୍ୱନି ଗୁଡ଼ିକ ସ୍ୱୟଂ ଉଚ୍ଚାରିତ ହୋଇପାରନ୍ତି, କିନ୍ତୁ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ଉଚ୍ଚାରିତ ହେବା ପାଇଁ ସ୍ୱରଧ୍ୱନି ଉପରେ ନିର୍ଭରଶୀଳ। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ ଇ ଉ ଓ ଏବଂ ରୁ ଏଗୁଡ଼ିକୁ ହର୍ଷ ସ୍ୱର କୁହନ୍ତି, ଏବଂ ଆ ଦୀର୍ଘଇ ଦୀର୍ଘଉ ଏ ଐ ଅ ଔ ଏଗୁଡ଼ିକୁ ଦୀର୍ଘସ୍ୱର କହନ୍ତି। ଦୀର୍ଘସ୍ୱରମାନଙ୍କୁ ଉଚ୍ଚାରଣ କରିବା ପାଇଁ ହର୍ଷସ୍ୱର ଅପେକ୍ଷା ଅଧିକ ସମୟ ଲାଗିଥାଏ। ବିଶେଷ ଦୃଷ୍ଟିରୁ ସଂସ୍କୃତ ବର୍ଣ୍ଣର ରୁକୁ ଏକ ଦୀର୍ଘ ସ୍ୱରବର୍ଣ୍ଣ ଭାବରେ ଗ୍ରହଣ କରାଯାଏ, କିନ୍ତୁ ଓଡ଼ିଆ ଭାଷାରେ ରୁ ସ୍ୱରବର୍ଣ୍ଣରେ ପ୍ରଚଳିତ ଦେଖାଯାଏ ନାହିଁ। କେବଳ ସନ୍ଧି ବେଳେ କେତେକ ସ୍ଥାନରେ ରୁ ଧ୍ୱନି ଶୁଣାଯାଇଥାଏ। ସେତେବେଳର ରୁ ଫଳାକୁ ଦୁଇଥର ଲେଖାଯାଇଥାଏ, ଯଥା ମାତୃ ପ୍ଲସ୍ ଋଣ ମାତୃଣ, ଭାତୃ ପ୍ଲସ୍ ରୁଦ୍ଧି ଭାତୃଦ୍ଧି ଇତ୍ୟାଦି। ବ୍ୟଞ୍ଜନ ଧ୍ୱନି ଗୁଡ଼ିକ ମଧ୍ୟରେ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶଧ୍ୱନି ବା ସ୍ପର୍ଶବର୍ଣ୍ଣ କହନ୍ତି, କାରଣ ଏଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ଜିଭର ଅଗ୍ର ମଧ୍ୟ ବା ମୂଳ ସାହାଯ୍ୟରେ କଣ୍ଠ ତାଳୁ ମୂର୍ଦ୍ଧା ଦନ୍ତ ଅଷ୍ଟକୁ ସ୍ପର୍ଶ କରିବାକୁ ପଡ଼େ। ସ୍ପର୍ଶବର୍ଣ୍ଣ ଗୁଡ଼ିକ ଭିନ୍ନ ଭିନ୍ନ ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ସେମାନଙ୍କୁ ବର୍ଗୀୟ ବର୍ଣ୍ଣ କୁହାଯାଏ। ବର୍ଗୀୟ ବର୍ଣ୍ଣ ଗୁଡ଼ିକ 5 ଭାଗରେ ବିଭକ୍ତ, ଯଥା ବର୍ଗର ନାମ, ବର୍ଗର ପ୍ରଥମ ବର୍ଣ୍ଣ, ବର୍ଗର ଦ୍ୱିତୀୟ ବର୍ଣ୍ଣ, ବର୍ଗର ତୃତୀୟ ବର୍ଣ୍ଣ, ବର୍ଗର ଚତୁର୍ଥ ବର୍ଣ୍ଣ, ବର୍ଗର ପଞ୍ଚମ ବର୍ଣ୍ଣ। କ ବର୍ଗ, କ ବର୍ଗ ମଧ୍ୟରେ ଯାଆନ୍ତି କ ଖ ଗ ଘ ୱ। ଚ ବର୍ଗ, ଚ ବର୍ଗରେ ଯାଆନ୍ତି ଚ ଛ ଜ ଝ ନିୟ। ଟ ବର୍ଗ, ଟ ବର୍ଗରେ ଯାଆନ୍ତି ଟ ଠ ଡ ଢ ମୂର୍ଦ୍ଧେଣ। ତ ବର୍ଗ, ତ ବର୍ଗରେ ଯାଆନ୍ତି ତ ଥ ଦ ଧ ଦନ୍ତେନ। ପ ବର୍ଗ, ପ ବର୍ଗରେ ଯାଆନ୍ତି ପ ଫ ବ ଭ ମ। ପ୍ରତ୍ୟେକ ବର୍ଗର ଧ୍ୱନିଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚରିତ ହେଉଥିବାରୁ ସେମାନଙ୍କର ବର୍ଗୀକରଣ କରାଯାଇଛି। କ ଖ ଗ ଘ ୱ ଏଗୁଡ଼ିକର ଉଚ୍ଚାରଣ ଜିଭର ପଛ ଅଂଶ ଉପରକୁ ଉଠି କଣ୍ଠ କମଳ ତାଳୁରେ ଲାଗେ, ତେଣୁ ଏହି 5ଟିକୁ କଣ୍ଠୀୟ ବ୍ୟଞ୍ଜନ କହନ୍ତି। ଚ ଛ ଜ ଝ ନିୟ ଏଗୁଡ଼ିକ ଉଚ୍ଚାରଣରେ ଜିଭର ଆଗ ଅଂଶ ଉପରକୁ ଉଠି ତାଳୁରେ ଲାଗେ, ତେଣୁ ଏହି 5ଟିକୁ ତାଲବ୍ୟ ବ୍ୟଞ୍ଜନ କହନ୍ତି। ଟ ଠ ଡ ଢ ମୂର୍ଦ୍ଧେଣ ଏଗୁଡ଼ିକର ଉଚ୍ଚାରଣରେ ଜିଭର ଆଗ ଅଂଶ ମୂର୍ଦ୍ଧାରେ ଲାଗେ, ତେଣୁ ଏହି 5ଟିକୁ ମୂର୍ଦ୍ଧାନ୍ୟ ବ୍ୟଞ୍ଜନ କହନ୍ତି। ତ ଥ ଦ ଧ ଦନ୍ତେନ ଏଗୁଡ଼ିକର ଉଚ୍ଚାରଣରେ ଜିଭର ଅଗ ଅଂଶ ଉପର ଧାଡ଼ି ଦାନ୍ତର ମୂଳରେ ଲାଗେ, ତେଣୁ ଏହି 5ଟିକୁ ଦନ୍ତ୍ୟ ବ୍ୟଞ୍ଜନ କହନ୍ତି। ପ ଫ ବ ଭ ମ ଏଗୁଡ଼ିକର ଉଚ୍ଚାରଣରେ 2 8ର ସ୍ପର୍ଶ ପରସ୍ପର ସହିତ ଲାଗେ, ଏଣୁ ଏହି 5ଟିକୁ ଅଷ୍ଠ୍ୟ ବ୍ୟଞ୍ଜନ କହନ୍ତି। ବିଶିଷ୍ଟ 13ଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗ ବର୍ଣ୍ଣ କହନ୍ତି, କାରଣ ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକର ଉଚ୍ଚାରଣ ସ୍ଥାନ ସ୍ୱତନ୍ତ୍ର। ଏଗୁଡ଼ିକୁ 3ଟି ଶ୍ରେଣୀ ବିଭକ୍ତ କରାଯାଏ, ଜ ୟ ର ଳ ଓ। ଏହି 6ଟି ଅନ୍ତସ୍ଥ ବର୍ଣ୍ଣ ତାଲବେଶ ମୁନ୍ୟସ ଦନ୍ତେଶ ହ। ଏହି 4ଟି ଉଷ୍ଣ ବର୍ଣ୍ଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ। ଏହି 3ଟି ଅଜଗବାହ ବର୍ଣ୍ଣ ବର୍ଗ ଓ ବର୍ଗ ବ ଓ ଅବର୍ଗ ବ ଅନ୍ତସ୍ଥ ବ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଅଛି, ମାତ୍ର ଓଡ଼ିଆ ଭାଷାରେ ଏହି ପାର୍ଥକ୍ୟ କ୍ୱଚିତ ପ୍ରଦର୍ଶିତ ହୋଇଥାଏ। ଏହି ଉଦ୍ଭବ ବର ପାର୍ଥକ୍ୟ ଦର୍ଶାଇବା ପାଇଁ ଆଗେ ଅବର୍ଗୀୟ ବ ମଧ୍ୟରେ ଗୋଟିଏ ବିନ୍ଦୁ ଦିଆଯାଉଥିଲା, ଆଜିକାଲି ଅବର୍ଗୀୟ ବକୁ ଓ ଆକାରରେ ଲେଖାଯାଉଅଛି। ଅନ୍ତସ୍ଥ ବ ବା ଓର ବ୍ୟବହାର ଯେଉଁ ବ ସ୍ଥାନରେ ଉ କିମ୍ବା ଦୀର୍ଘ ଉ ହୁଏ, ଯଥା ବଚ୍ ବଦ୍ ବପ୍ ବହ୍ ସ୍ୱପ୍ ପ୍ରଭୃତି ଧାତୁର ବ, ଏଗୁଡ଼ିକୁ ୱଚ୍ ୱଧ୍ ୱପ୍ ୱହ୍ ୱପ୍ ବୋଲି ପଢ଼ିବାର ସମୀଚୀନ ହେବ। ଏଗୁଡ଼ିକରେ ତ ପ୍ରତ୍ୟୟ କଲେ ହେବ, ବଚ୍ ପ୍ଲସ୍ ତ ଭକ୍ତ, ବଦ୍ ପ୍ଲସ୍ ତ ଉଦିତ, ବପ୍ ପ୍ଲସ୍ ତ ଉପ୍ତ, ବହ୍ ପ୍ଲସ୍ ତ
ऊढ़ सुप्लस्त सुप्तम संधि द्वारा जात यथा अनु प्लस एषण अन्वेषण सु प्लस आगत स्वागत बधु प्लस आगमन बध्वागमन प प्लस अन पवन श्रु प्लस अन श्रवण भू प्लस अन भवन भौ प्लस उक भावुक नौ प्लस इक नाविक प्रत्येक संबंधी ब यथा धन प्लस बत धनवान मातृ प्लस बत मातृवान गुण प्लस बत गुणवान माया प्लस बिन मायावी मेधा प्लस बिन मेधावी जशस प्लस बिन जशस्वी। ओडिया भाषा रे केते गुड़िए युक्त स्वर व्यवहार देखाई थाए यथा इया सेया उआ सेउआ उए उए लस ओए रेलुए ओआ रोआ ओआरिया यू यूनियन यूनियो यूनिवर्सिटी प्रभृति एही युक्त स्वर गुड़िकर मध्यरु केवल ओई पाई औ एवं आउ पाई औ वर्ण दुईटी अच्छी अनन्य युक्त स्वर प्रकाश करिया पाई स्वतंत्र वर्ण नहीं युक्त स्वर प्रकाश करिया पाई स्थलवशेष रे य ओ औ अंतस्थ बर आश्रय निया जाय था यथा सेया सोवा वेल्स रेलवे वारिज यूनियन यूनिवर्सिटी वार्स बेवा वार वाटर प्रभृति म सहित युक्त हेले बर उच्चारण वर्ग ब परि शुणा जाए यथा आंब खंब लंब सांब डंबर प्रभृति मात्र अन्य व्यंजन वर्ण सहित युक्त हेले बर उच्चारण अंतस्थ ब बा व परि हुए यथा अन्वय आह्वान गह्वर पक्व बिल्व सत्वर प्रभृति ड ढ य ल एही चारिटि व्यंजन वर्ण स्वतंत्र वर्ण नुहंती एमाने यथाक्रमे ड ढ य ळ र रूपांतर ड ढ पदर आरंभर व्यवहृत होइपारंती अन्यत्र रहिले एमाने ड एवं ढ बिंदुयुक्त आकारे उच्चारित होंती यथा डंगा ढिंकी ढम ढप मात्रगड़ पैड़ मढ़ कढ़ इत्यादि ज शब्द आद्यरे न रही अन्यत्र रहिले य आकार रे उच्चारित हुए तथा जम जति जान जदृश मात्र नियम नियति प्रायण विषय अभय आश्चर्य स्थल विशेष रे एही नियम रे व्यतिक्रम मध्ये देखा जाय यथा प्रयत्न संयुक्त निजुक्त संयम त्रिजामा प्रभृति ल कौनसी वर्ण रे आद्य वर्ण रूप रे व्यवहृत हेबार देखा जाय नहीं शब्दर आद्य वर्ण ल हेले ताहा ल रूप रे उच्चारित हुए यथा लंब लीन लता लिया लय शब्दर आद्य वर्ण छदा छोड़ा ल अन्य जे कोनसी स्थान रे रही पारे यथा कळ प्रगलभ गल्प मंगल आकलन सरल प्रभृति शब्दर मध्यवर्ती और अंत्यवर्ती ल स्थल विशेष रे ल कु परवर्ती होइथाय यथा कलम अलरा हलचल असल पिछला प्रवृत्ति किंतु कल कल जल जल प्रवृत्ति स्थल र ल हुए ना दुईट ल बर्ण परकुपर रही साधारण प्रथम ल और ल को परवर्ती हो जाए था यथा ललना लाल लालन बिल कल सुललित किंतु लाली लालु ललटी बा प्रवृत्ति स्थल उभय स्थल ल हुए ल फला ह युक्त हेले ल फळारे परिणत हो जाय थाए यथा आह्लाद गेल्हा मात्र आह्लाद गेल्हा मात्र अन्य व्यंजन वर्ण सहित ल फळार युक्त हो जाए यथा विप्लव ग्लानी प्लावन अम्लान प्रभृति स्थल विशेष रे ए नियमर व्यतिक्रम मध्य देखाई थाए यथा क्लास ग्लास प्लान प्रभृति रु व्यंजन वर्ण रूपे युक्त हेले रु वर्णर रु फला हुए यथा क प्लस र क्र चक्र मात्र व्यंजन वर्ण पूर्वर युक्त हेले र रेफ रे परिणत हो जाय थाए यथा र प्लस क रक अर्क य वर्णर फला अन्य व्यंजन वर्ण तले न लागिले वर्ण पर डाहाण रे लागे यथा भ रे हलन प्लस य भ्य सभ्य रेफ ओ य को छाड़ी अन्य समस्त फला वर्णर तले लगी था क्ष प्रकृत रे क और स मिश्रण रे गठित गोटे युक्ताक्षर ओडिया वर्णमाल रे क्ष को एक स्वतंत्र वर्ण भाव ग्रहण करा जाय छि यथा अक्षर क्षमा प्रभृति स्वरहीन व्यंजन
वर्ण गुड़िक हलन चिन्ह द्वारा प्रकाशित होंती जथा क ख ग घ प्रभृति स्वर वर्ण युक्त नहले व्यंजन वर्ण उच्चारित हो पारे ना कि पूर्व स्वर वर्ण थिले एहा उच्चारित हो पारे जथा जगत तड़ित प्रभृति मनुष्यर बाग यंत्र रे ध्वनि सृष्टि हुए यही बाग यंत्र रे विभिन्न अंश अच्छी जो गुड़िक विभिन्न प्रकार ध्वनि सृष्टि करिवारे भाग नियंती से माने हेले अष्ट दुईटी लिप्स दंत समूह टीथ वत्स्य उपर दंत माड़ी टीथ रिड्ज कठिन तालु हार्ड पेलेट ऊर्ध तालु बा मूर्धा सेरिब्रम कमल तालु सब पेलेट और भेलम घंटिका भुलवा जिह्वाग्र वा जिह्वा शीर्ष टिप ऑफ द टंग और ब्लेड ऑफ द टंग जिह्वा फलक फ्रंट ऑफ द टंग जिह्वा मध्य मिडिल ऑफ द टंग जिह्वा मूल बेक ऑफ द टंग कंठ विवर बा गोहर फारिंग स्वरतंत्र वरण बा उपजिह्वा एपिग्लोटिस स्वरतंत्री बा घसतंत्री वोकल कॉर्ड गला बा कंठ गलेट स्वरतंत्र लारिंग्स और एडम्स एप्पल श्वासमार्ग बा श्वासनली ट्रकिया और विंड पाइप नासरंध्र व नास गोहर नासल केविटी डब्ल्यू श्वासमार्ग अर्थात डब्ल्यू सोचा ही श्वासमार्ग को जी हूँ गला लार स्वरतंत्र लार एल ए आर एल एल ए आर लार लार हूँ कंठनाल भी हूँ घसातंत्री भी घसातंत्री ई उपजिह्वा ई उपजिह्वा पी कंठाग्र गोलमुख पी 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 कंठाग्र गोलमुख एल अष्ट द्वय एल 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 अष्ट द्वय एवं टी टी दंत टी एवं टी दंत टी आर माढ़ी टी एवं आर आर वेर इज आर कौटी अच्छे आम आर टी एवं आर हूँ दंत मूल एच कठिन तालु बा तालग्र सी मृद्धा एस स्निग्ध तालु बा तालपृष्ठ एस स्निग्ध तालु बा तालपृष्ठ यू सुंडिका बी एल अग्रजिह्वा जिह्वाग्र एफ पृष्ठ जिह्वा जिह्वा पृष्ठ एफ पृष्ठ जिह्वा जिह्वा पृष्ठ बी मूल जिह्वा जिह्वा मूल बी मूल जिह्वा जिह्वा मूल विशेष द्रष्टव्य संस्कृत ध्वनिविद माने तालु को कठिन तालु और मूर्धा मुख गोहर सर्वोच्च स्थान यही दुई भाग में विभक्त करी निम्न ध्वनि मानकर उच्चारण स्थान और तदनुसार से मानकर नाम प्रदत्त होइछि ध्वनि वर्ण उच्चारण स्थान एवं नाम ओ आ ह कंठरे उच्चारित हुए तांकर नाम कंठ क ख ग घ व जिह्वामूल कंठरे अति निकटवर्ती होइथिबारु अनेक एही वर्ण गुडीकु कंठ वर्ण बोली ग्रहण करिथांती एमानंकर नाम जिह्वामूलीय हर्षई दीर्घई च छ वर्गेज झ निय ज य तार्वेश एमानंकर उच्चारण स्थान तालु एमानंकर नाम तालव्य रु ट ठ ड ढ मूर्धण रु मूर्धनेश एमानंकर उच्चारण स्थान मूर्धा एमानंकर नाम मूर्धन्य त थ द ध दंतेन ल ळ दंतेश एमानंकर उच्चारण स्थान दंत एमानंकर नाम दंत्य हर्ष उ दीर्घ प फ ब भ म उच्चारण स्थान अष्ट एमानंकर नाम अष्ट्य ए ओई एमानंकर उच्चारण स्थान कंठ ओ तालु एमानंकर नाम कंठ तालव्य ओ औ उच्चारण स्थान कंठ ओ अष्ट्य नाम कंठष्ट्य औ दंत अष्ट नाम दंतष्ट्य अनुसार विसर्ग व निय मूर्धण न म एमानंकर उच्चारण स्थान नासिक एमानंकर नाम अनुनासिक विसर्ग उच्चारण स्थान कंठ नाम कंठ्य कंठ विसर्ग को कंठ्य वर्ण बोली ग्रहण करागले मध्य या जो स्वर उपरे थाए ताहार उच्चारण स्थान को आश्रय करे स्वरध्वनि उच्चारण भेद उच्चारण समय विभिन्नता अनुसार स्वरध्वनि गुड़िक हर्ष दीर्घ व प्लुत होती एकम्र कहले चक्षुस्पंदन परिमित काल को बुझाए हर्ष स्वर
ଏହା ଏକ ମାତ୍ରାରେ ଉଚ୍ଚାରିତ ହୁଏ ଦୀର୍ଘ ସ୍ୱର। ଏହା ଦୁଇ ମାତ୍ରାରେ ଉଚ୍ଚାରିତ ହୁଏ ପ୍ଳୁତ ସ୍ୱର। ଏହା ତିନି ମାତ୍ରାରେ ଉଚ୍ଚାରିତ ହୁଏ ଅତଏବ ହର୍ଷ ସ୍ୱରର ଉଚ୍ଚାରଣ କରିବାକୁ ଯେତେ ସମୟ ଲାଗେ ଦୀର୍ଘ ସ୍ୱରର ଉଚ୍ଚାରଣ କରିବାକୁ ତା'ର ଦୁଇଗୁଣ ସମୟ ଲାଗେ। ପ୍ଳୁତ ସ୍ୱରର ଉଚ୍ଚାରଣ କରିବାକୁ ତା'ର ତିନିଗୁଣ ସମୟ ଲାଗେ। ଦୂରରୁ ଡାକିବା କାନ୍ଦିବା ଗୀତ ଗାଇବା ପ୍ରଭୃତିରେ ସାଧାରଣତଃ ପ୍ଳୁତ ଧ୍ୱନିର ଉଚ୍ଚାରଣ ହୋଇଥାଏ। ସମୟ ସମୟରେ କୌଣସି ଶବ୍ଦ ଉପରେ ଜୋର ଦେବା ପାଇଁ ତାହାର ଅନ୍ତଃସ୍ୱର ପ୍ଳୁତ ଉଚ୍ଚାରଣ ହୋଇଥାଏ। ବ୍ୟଞ୍ଜନ ଧ୍ୱନିର ଉଚ୍ଚାରଣ ପ୍ରକାର ଭେଦ ସ୍ୱରହୀନ ବ୍ୟଞ୍ଜନ ଧ୍ୱନି ଅର୍ଥାତ୍ ହଳନ ଧ୍ୱନିର ଉଚ୍ଚାରଣ ପାଇଁ ଅର୍ଦ୍ଧମାତ୍ରା ଆବଶ୍ୟକ ହୁଏ। ହଠାତ୍ କ୍ୱଚିତ୍ ପ୍ରଭୃତି ଶବ୍ଦରେ ତର ଉଚ୍ଚାରଣ ଅର୍ଦ୍ଧମାତ୍ର ବିଶିଷ୍ଟ। ଅଘୋଷ ଧ୍ୱନି କ ଖ ଚ ଛ ଟ ଠ ତ ଥ ପ ଫ ପ୍ରତି ବର୍ଗର ପ୍ରଥମ ୟା ଦ୍ୱିତୀୟ ଧ୍ୱନି ଏଗୁଡ଼ିକର ଉଚ୍ଚାରଣ ସମୟରେ ଫୁସ୍ଫୁସ୍ରୁ ନିର୍ଗତ ବାୟୁ ସ୍ୱରଯନ୍ତ୍ର ବାଟେ ବାହାରକୁ ଆସିବା ପରେ ସ୍ୱରତନ୍ତ୍ରୀ ନିଷ୍କମ୍ପ ଅବସ୍ଥାରେ ରହିଥାଏ। ତେଣୁ ଏହି ଧ୍ୱନିଗୁଡ଼ିକୁ ଅଘୋଷ ଧ୍ୱନି ବା ଭଏସ୍ଲେସ୍ କୁହାଯାଏ। ସଘୋଷ ଧ୍ୱନି କ ଘ ଓ ଜ ଝ ନି ଡ ଢ ମୂର୍ଦ୍ଧଣ ଦ ଧ ଦନ୍ତେ ନ ବ ଭ ମ ପ୍ରଭୃତି ବର୍ଗର ତୃତୀୟ ୟା ଚତୁର୍ଥ କିମ୍ବା ଓ ପଞ୍ଚମ ଧ୍ୱନି। ଏଗୁଡ଼ିକର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ର କମ୍ପିତ ହୋଇଉଠେ। ତେଣୁ ଏଗୁଡ଼ିକୁ ସଘୋଷ ଧ୍ୱନି ବା ଭଏଷ୍ଟ ବୋଲି କୁହାଯାଇଥାଏ। ଅଳ୍ପ ପ୍ରାଣ ଧ୍ୱନି ପ୍ରତ୍ୟେକ ବର୍ଗର ପ୍ରଥମ ତୃତୀୟ ଓ ପଞ୍ଚମ ଧ୍ୱନି ଯଥା କ ଗ ଓ ଚ ଜ ନି ଟ ଡ ମୂର୍ଦ୍ଧଣ ତ ଦ ଦନ୍ତେନ ପ ବ ମ ଏଗୁଡ଼ିକର ଉଚ୍ଚାରଣ ସମୟରେ ଫୁସ୍ଫୁସ୍ରୁ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୋଇଥିବାରୁ ଏଗୁଡ଼ିକୁ ଅଳ୍ପ ପ୍ରାଣ ଧ୍ୱନି କିମ୍ବା ଆନ୍ ଆସ୍ପାଇରେଟ୍ ବୋଲି କୁହାଯାଇଥାଏ। ମହାପ୍ରାଣ ଧ୍ୱନି ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ଯଥା ଖ ଗ ଛ ଝ ଠ ଢ ଥ ଧ ଫ ଭର ଉଚ୍ଚାରଣ ସମୟରେ ଫୁସ୍ଫୁସ୍ରୁ ଅଧିକ ବାୟୁ ବାହାରକୁ ନିର୍ଗତ ହେଉଥିବାରୁ ଏଗୁଡ଼ିକୁ ମହାପ୍ରାଣ ଧ୍ୱନି କିମ୍ବା ଆସ୍ପାଇରେଟ୍ସ କୁହାଯାଇଥାଏ। ନାସିକ ବା ଅନୁନାସିକ ଧ୍ୱନି ପ୍ରତ୍ୟେକ ବର୍ଗର ପଞ୍ଚମ ଧ୍ୱନି ଯଥା ଣ ନ ମ ଏଗୁଡ଼ିକ ଏବଂ ଅନୁସାର ଓ ଚନ୍ଦ୍ରବିନ୍ଦୁ ଉଚ୍ଚାରଣ ସମୟରେ ନାସା ମଧ୍ୟ ଦେଇ କିଞ୍ଚିତ୍ ବାୟୁ ବାହାରକୁ ବାହାରୁଥିବାରୁ ଏଗୁଡ଼ିକୁ ନାସିକ ବା ଅନୁନାସିକ ଧ୍ୱନି ବୋଲି କହନ୍ତି। ଅନ୍ତଃସ୍ଥ ବର୍ଣ୍ଣ ଜ ୟ ର ଳ ଲ ଓ ଏଗୁଡ଼ିକ ଉଚ୍ଚାରଣ ଅନୁସାରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକ ଅନ୍ତଃସ୍ଥ ବର୍ଣ୍ଣ ଓ ସେମି ଭାୱେଲ୍ସ କହନ୍ତି। ଏଥିମଧ୍ୟରୁ ୟ ଓକୁ ଅର୍ଦ୍ଧସ୍ୱର ଏବଂ ଜ ର ଳ ଲକୁ ଅର୍ଦ୍ଧ ବ୍ୟଞ୍ଜନ କୁହାଯାଏ। ପ୍ରକୃତରେ ଓ ହେଉଛି ଉ ପ୍ଲସ୍ ଅ ର ତ୍ୱରିତ ଉଚ୍ଚାରଣ ଓ ୟ ହେଉଛି ଇ ପ୍ଲସ୍ ଅ ର ତ୍ୱରିତ ଉଚ୍ଚାରଣ। ର କୌଣସି ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ ରେପ୍ ହୋଇଯାଇଥାଏ। ଉଷ୍ଣ ବର୍ଣ୍ଣ ତାଲବେଶ ମୁର୍ଣ୍ଣେଶ ଦନ୍ତେଶ ଏଗୁଡ଼ିକର ଉଚ୍ଚାରଣ ସମୟରେ ଶ୍ୱାସବାୟୁ ଏକ ସଂକୀର୍ଣ୍ଣ ମାର୍ଗରେ ଘସି ହୋଇ ବହିର୍ଗତ ହେବାରୁ ଏହା ଏକ ପ୍ରକାର ସସ୍ ଶବ୍ଦ ହିସିଂ ସାଉଣ୍ଡ ସୃଷ୍ଟି କରେ। ତେଣୁ ଏଗୁଡ଼ିକୁ ଉଷ୍ଣବର୍ଣ୍ଣ କହନ୍ତି। ସଂସ୍କୃତରେ ଉଷ୍ଣର ଅର୍ଥ ଶ୍ୱାସ ବ୍ରିଥ୍ ଅଟେ। ଏହି ବର୍ଣ୍ଣଗୁଡ଼ିକ ଅଘୋଷ ଆନଭଏଷ୍ଟ ଅଟନ୍ତି। ଉଷ୍ଣ ହ ବିସର୍ଗ ରୂପେ ପ୍ରଯୁକ୍ତ ହୋଇଥାଏ ସେତେବେଳେ ଏହି ଜିହ୍ୱାମୂଳୀୟ ଉଦା ଅନ୍ତଃକରଣ ବା ଉପଧ୍ୱନୀୟ ଉଦା ଅନ୍ତଃପୁର ହୋଇପାରେ। ଅଜଗବାହ ବର୍ଣ୍ଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଏଗୁଡ଼ିକ ବର୍ଣ୍ଣମାଳାରେ ଅନ୍ତର୍ଭୁକ୍ତ ହୋଇଥିଲେ ହେଁ ନିର୍ଦ୍ଦିଷ୍ଟ ଧ୍ୱନିବାଚକ ହୋଇନଥିବାରୁ ଏଗୁଡ଼ିକର ଅଜଗବାହ ବର୍ଣ୍ଣ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ବା ସଘୋଷ ହର ଅଘୋଷ ରୂପରେ ହେଉଛି ହ ତଥାପି ଏହାର ର ଓ ସ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୋଇଥାଏ ଯଥା ପ୍ରାତର ପ୍ରାତ ମନସ ମନ ଅନୁସ୍ୱରର ଆକ୍ଷରିକ ଅର୍ଥ ହେଲା ସ୍ୱରର ଅନୁସରଣକାରୀ ବା ସ୍ୱରଧ୍ୱନି ଉପରେ ଯାହା ପ୍ରଯୁକ୍ତ ହୁଏ। ଏହା ପ୍ରକୃତ ନାସିକ ଧ୍ୱନି ନୁହେଁ। ଏହାର କୌଣସି ନିର୍ଦ୍ଦିଷ୍ଟ ଉଚ୍ଚାରଣ ନାହିଁ। ପରିସ୍ଥିତି ଅନୁସାରେ ଏହାର ଉଚ୍ଚାରଣ ଭିନ୍ନ ଭିନ୍ନ ହୋଇପାରେ। ଏହାର ରୂପ ମୁଖ୍ୟ ଭାବେ ପରବର୍ତ୍ତୀ ବ୍ୟଞ୍ଜନ ଧ୍ୱନି ଉପରେ ନିର୍ଭର କରେ। ପରବର୍ତ୍ତୀ ବ୍ୟଞ୍ଜନ ଯେଉଁ ବର୍ଗର ହୋଇଥାଏ ଅନୁସାର ସେହି ବର୍ଗର ନାସିକ ଧ୍ୱନିରେ ରୂପାନ୍ତରିତ ହୁଏ ଯଥା କଣ୍ଠ କଣ୍ଠ କମ୍ପନ କମ୍ପନ। ଚନ୍ଦ୍ରବିନ୍ଦୁ ପ୍ରକୃତ ରୂପେ
ଅନୁନାସିକର ପ୍ରତୀକ। ନାସିକତା ଓ ଅନୁନାସିକତା ଭିତରେ ପାର୍ଥକ୍ୟ ହେଲା ଯେ ନାସିକ ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଧ୍ୱନି ହୋଇଥିବା ବେଳେ ଅନୁନାସିକତା ଗୋଟିଏ ନିର୍ଦ୍ଦିଷ୍ଟ ଧ୍ୱନି ନୁହେଁ। ତରଳ ପଦାର୍ଥ ପରି ଏହା ବ୍ୟକ୍ତିର ବ୍ୟକ୍ତାର ଇଚ୍ଛା ଅନୁସାରେ ଲମ୍ବି ଯାଇପାରେ, ଯଥା ଅଁଳା ଅଁଳା ପ ପ। ମାତ୍ରା, ଫଳା ଓ ଯୁକ୍ତ ବ୍ୟଞ୍ଜନ। ମାତ୍ରା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବା କାର କହନ୍ତି, ଯଥା କ ପ୍ଲସ୍ ଆ କା, ଚ ପ୍ଲସ୍ ଇ ଜି। ଏଠାରେ କରେ ଲାଗିଥିବା ଆକାର ଆର ସାଙ୍କେତିକ ରୂପ ଅଟେ ଏବଂ ଚରେ ଲାଗିଥିବା ହର୍ସେଇ ଇର ସାଙ୍କେତିକ ରୂପ ଅଟେ, ଅର କୌଣସି ସାଙ୍କେତିକ ରୂପ ନାହିଁ। ବିଶେଷ ଦ୍ରଷ୍ଟବ୍ୟ, ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ହଳନ୍ତ ଚିହ୍ନ ଲୁପ୍ତ ହୁଏ। ଫଳା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହନ୍ତି। ଆମ ଭାଷାରେ ଆଠ ପ୍ରକାର ଫଳାର ବ୍ୟବହାର ଦେଖାଯାଇଥାଏ, ଯଥା ନ ଫଳା, ନରେ ଗରେ ହଳନ୍ତ ପ୍ଲସ୍ ନ ଘ୍ନ ଲଗ୍ନ, ତରେ ହଳନ୍ତ ପ୍ଲସ୍ ନ ତ୍ନ ଯତ୍ନ, ତରେ ତରେ ନ ବା ନରେ ତ, ନରେ ହଳନ୍ତ ପ୍ଲସ୍ ନ ନ ଜଗନ୍ନାଥ, ମ ଫଳା, ଦରେ ହଳନ୍ତ ମଦ୍ମ ପଦ୍ମ, ପ୍ଲସ୍ ମ ବାଙ୍ଗମୟ, ତରେ ହଳନ୍ତ ପ୍ଲସ୍ ମ ଆତ୍ମ କିମ୍ବା ଆତ୍ମା, ଇୟ ଫଳା, ସରେ ହଳନ୍ତ ୟଶ୍ୟ ଶିଷ୍ୟ, ଦରେ ହଳନ୍ତ ପ୍ଲସ୍ ୟଦ୍ୟ ବିଦ୍ୟାଳୟ, ଜରେ ହଳନ୍ତ ପ୍ଲସ୍ ୟଜ୍ୟ ସଜ୍ୟ, ର ଫଳା, କରେ ହଳନ୍ତ ପ୍ଲସ୍ ର କ୍ର ଚକ୍ର, ପରେ ହଳନ୍ତ ପ୍ଲସ୍ ର ପ୍ର ପ୍ରିୟ, ତରେ ହଳନ୍ତ ପ୍ଲସ୍ ର ତ୍ର ଛାତ୍ର ଛାତ୍ରୀ, ଳ ଫଳା, କରେ ହଳନ୍ତ ପ୍ଲସ୍ ଳ କ୍ଳ କ୍ଳେଶ, ପରେ ହଳନ୍ତ ପ୍ଲସ୍ ଳ ପ୍ଳ ବିପ୍ଳବ, ସରେ ହଳନ୍ତ ପ୍ଲସ୍ ଳ ଶ୍ଳ ନୀତିଶ୍ଳକ, ଲ ଫଳା, ଗରେ ହଳନ୍ତ ପ୍ଲସ୍ ଲ ଗ୍ଲ ଗ୍ଲାନି ଗ୍ଲାସ, ହରେ ହଳନ୍ତ ପ୍ଲସ୍ ଲ ଲ ଆହ୍ଲାଦ, କରେ ହଳନ୍ତ ପ୍ଲସ୍ ଲ କ୍ଲ କ୍ଲାସ, ପରେ ହଳନ୍ତ ପ୍ଲସ୍ ଲ ପ୍ଲ ପ୍ଲାନ୍ କିମ୍ବା ପ୍ଲାସ୍, ଓ ଫଳା, ଓ ସରେ ହଳନ୍ତ ପ୍ଲସ୍ ଓ ଈଶ୍ୱ ଈଶ୍ୱର, ଧରେ ହଳନ୍ତ ପ୍ଲସ୍ ଓ ଧ୍ୱ ପ୍ରତିଧ୍ୱନି, ରେପ୍ ଜଗ, ରରେ ହଳନ୍ତ ପ୍ଲସ୍ ମ ମ୍ନ ଧର୍ମ, ରରେ ହଳନ୍ତ ପ୍ଲସ୍ ଭ ଭ୍ର ନିର୍ଭୟ। ବିଶେଷ ଦ୍ରଷ୍ଟବ୍ୟ, ର ଫଳା ଓ ରେପ୍ ଉଭୟରେ ର ବର୍ଣ୍ଣର ସାଙ୍କେତିକ ରୂପେ ବ୍ୟବହାର କରାଯାଇଥାଏ। ପ୍ରଭେଦ ହେଉଛି, ର ଫଳା ବର୍ଣ୍ଣର ନିମ୍ନରେ ଲାଗେ ଓ ପରେ ଉଚ୍ଚାରିତ ହୁଏ, କିନ୍ତୁ ରେପ୍ ବର୍ଣ୍ଣର ଉପରେ ଲାଗେ ଓ ପୂର୍ବରୁ ଉଚ୍ଚାରିତ ହୁଏ, ଯଥା ଚକ୍ର ଗର୍ବ। ଉପଯୁକ୍ତ ଉଦାହରଣ ଗୁଡ଼ିକରେ ବ୍ୟଞ୍ଜନ ବର୍ଣ୍ଣରେ ଲାଗିଥିବା ନ ଫଳା, ମ ଫଳା, ଓ ଫଳା ପ୍ରଭୃତି ଯଥାକ୍ରମେ ନ ମ ଓ ପ୍ରଭୃତିର ସାଙ୍କେତିକ ରୂପ। ଯୁକ୍ତ ବ୍ୟଞ୍ଜନ, ଦୁଇ ବା ତତଧିକ ବ୍ୟଞ୍ଜନ ବର୍ଣ୍ଣ ସଂଯୁକ୍ତ ହୋଇ ଯେଉଁ ନିର୍ଦ୍ଦିଷ୍ଟ ବର୍ଣ୍ଣରେ ପରିଣତ ହୁଅନ୍ତି ତାକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବା ଯୁକ୍ତାକ୍ଷର କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ ସହିତ ପଞ୍ଚମ ବର୍ଣ୍ଣ ମିଶି ଯୁକ୍ତାକ୍ଷର ଗଠନ କରିଥାନ୍ତି, ଯଥା ଉଁରେ ହଳନ୍ତ କ ୱଙ୍କ ଅଙ୍କ ଅଙ୍କ ସଙ୍କେତ ଅଳଙ୍କାର, ଉଁରେ ହଳନ୍ତ ଖ ୱଙ୍ଖ ଅଙ୍କ ସଂଖ୍ୟା ଶୃଙ୍ଖଳା ଶୃଙ୍ଗାରୀ, ଉଁରେ ହଳନ୍ତ ଗ ୱଙ୍ଗ ଅଙ୍ଗ ରଙ୍ଗ ସଙ୍ଗ ଅଙ୍ଗୁଳି, ଉଁରେ ହଳନ୍ତ ଘ ୱଙ୍ଘ ଅଙ୍ଗ ଜଙ୍ଘ ଲଙ୍ଘନ ସଂଘର୍ଷ, ନିଅରେ ହଳନ୍ତ ଚ ନ୍ୟଞ୍ଚଞ୍ଚ ମଞ୍ଚ କାଞ୍ଚି ବିଞ୍ଛଣା, ନିଅରେ ହଳନ୍ତ ଛ ନ୍ୟଞ୍ଚଞ୍ଚ ବାଞ୍ଛା ଲାଞ୍ଛନା ବାଞ୍ଛାନିଧି, ନିଅରେ ହଳନ୍ତ ଜ ନ୍ୟଞ୍ଜଞ୍ଜ ଲାଞ୍ଜ ଖଞ୍ଜଣ ଅଞ୍ଜଳି, ନିଅରେ ହଳନ୍ତ ଝ ନ୍ୟଞ୍ଚଞ୍ଚ ବାଞ୍ଛ ଝଞ୍ଝା ପଞ୍ଛା, ନିଅରେ ହଳନ୍ତ ଟ ଘଣ୍ଟା କଣ୍ଟକ ବାଣ୍ଟିବା, ନିଅରେ ହଳନ୍ତ ଠ କଣ୍ଠ ଉତ୍କଣ୍ଠା ଲଣ୍ଠନ, ମୂର୍ଦ୍ଧଣରେ ହଳନ୍ତ ଡ ଣ୍ଡ ମୁଣ୍ଡ ପଣ୍ଡିତ ଗଣ୍ଡାର, ମୂର୍ଦ୍ଧଣରେ ହଳନ୍ତ ଢ ଣ୍ଢ ଷଣ୍ଢ ମେଣ୍ଢା କଣ୍ଢେଇ, ନରେ ହଳନ୍ତ ତ ଦାନ୍ତ ଶାନ୍ତି ସନ୍ତୋଷ, ନରେ ହଳନ୍ତ ଥ ସନ୍ଥ ପନ୍ଥା ମନ୍ଥର, ନରେ ହଳନ୍ତ ଅନ୍ଦ କନ୍ଦ ଆନନ୍ଦ ମନ୍ଦିର, ନରେ ହଳନ୍ତ ଅନ୍ଧ ସନ୍ଧି ସିନ୍ଧୁ ବନ୍ଧନ, ମରେ ହଳନ୍ତ ପମ୍ଫ ତମ୍ପ ସମ୍ପନ୍ନ ସମ୍ପାଦକ, ମରେ ହଳନ୍ତ ଫ ଫ ଲମ୍ଫ ଗୁମ୍ଫା ବାମ୍ଫି,
ମରେ ହଳନ୍ତ ଆମ୍ବ ଆମ୍ବ ସମ୍ବାଦ ସମ୍ବୋଧନ ମରେ ହଳନ୍ତ ଭ ରମ୍ଭା ସମ୍ଭୋଗ ଗମ୍ଭୀର ବିଶେଷ ଦ୍ରଷ୍ଟବ୍ୟ ବ୍ୟଞ୍ଜନ ସହିତ ଯୁକ୍ତ ହେଲେ ବ୍ୟଞ୍ଜନର ହଳନ୍ତ ଚିହ୍ନ ବିଲୁପ୍ତ ହୁଏ ଗୋଟିଏ ଭାଷାରେ ଓ ଫଳା ଓ ଅର୍ଦ୍ଧ ବ ଫଳା ଉଭୟ ପାଇଁ ଗୋଟିଏ ମାତ୍ର ଚିହ୍ନ ଓ ଅଛି ଏହି ଚିହ୍ନଟି ମ ସହ ଯୁକ୍ତ ହେଲେ ବ ପରି ଉଚ୍ଚାରିତ ହୁଏ ଅନ୍ୟତ୍ର ଓ ପରି ଉଚ୍ଚାରିତ ହୁଏ ଯଥା ଆମ୍ବ ଅଶ୍ୱ ଉପଯୁକ୍ତ ଗୋଟିଏ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ ଏଗୁଡ଼ିକୁ ଅନୁସାର ପ୍ଲସ୍ ବ୍ୟଞ୍ଜନ ବର୍ଣ୍ଣ ପଦ୍ଧତିରେ ମଧ୍ୟ ଲେଖାଯାଇପାରେ ଯଥା ଅଙ୍କ ଶଙ୍ଖ ସଙ୍ଗ ଜଙ୍ଘ କମ୍ପ ବାମ୍ଫ ଖମ୍ବ କୁମ୍ଭ ପ୍ରଭୃତି ଗୋଟିଏ ବର୍ଣ୍ଣ ଦୁଇଥର ସଂଯୁକ୍ତ ହୋଇ ମଧ୍ୟ ଯୁକ୍ତାକ୍ଷର ଗଠିତ ହୋଇଥାଏ ଯଥା କରେ ହଳନ୍ତ କ ଚିକ୍କଣ ଧିକାର ଗରେ ହଳନ୍ତ ଗୁଳଗୁଳ ଚରେ ହଳନ୍ତ ଚ ଉଚ୍ଚ ଚଳଚ୍ଚିତ୍ର ଚରେ ହଳନ୍ତ ଜ ଲଜ୍ଜା ସଜ୍ଜନ ଟରେ ହଳନ୍ତ ଟ ପଟ୍ଟଚିତ୍ର ଅଟ୍ଟାଳିକା ଡରେ ହଳନ୍ତ ଡ ଉଡ଼ିଓ ଉଡ଼ିଓମାନ ନଡ଼େ ହରଣ ଣ କ୍ଷୁଣ ବିଷନ୍ନ ତରେ ହଳନ୍ତ ତ ଉତ୍ତମ ଉତ୍ତାପ ଦରେ ହଳନ୍ତ ଦ ଉଦ୍ଦେଶ୍ୟ ଉଦ୍ଦୀପନ ନରେ ହଳନ୍ତ ନ ଆସନ୍ନ ଉନ୍ନତି ପରେ ହଳନ୍ତ ପ ପିପଳି ପରେ ହଳନ୍ତ ବ ତିବ୍ବତ ମରେ ହଳନ୍ତ ମ ସମ୍ମାନ ସମ୍ମତି ଲରେ ହଳନ୍ତ ଲ ଦିଲ୍ଲୀ ମଲ୍ଲି ଭଲ୍ଲୁକ ଜିଲ୍ଲା କିଲ୍ଲା ଦୁଇଟି ଭିନ୍ନ ଭିନ୍ନ ବର୍ଣ୍ଣ ସଂଯୋଗରେ ମଧ୍ୟ ଯୁକ୍ତାକ୍ଷର ଗଠିତ ହୋଇଥାଏ ଯଥା କରେ ହଳନ୍ତ ତ ରକ୍ତ ବିଭକ୍ତି କରେ ହଳନ୍ତ ସିକ୍ତ କରେ ହଳନ୍ତ ସ କ୍ଷ କ୍ଷେତ୍ର ପରୀକ୍ଷା ଗରେ ହଳନ୍ତ ଧ ବାଗ୍ଧନା ବାଗ୍ଦେବୀ ଗରେ ହଳନ୍ତ ଧ ଦୁଗ୍ଧ ମୁଗ୍ଧ ଚରେ ହଳନ୍ତ ଚ ଚାଞ୍ଛା ଜରେ ହଳନ୍ତ ଛ ଛ କୁଜ ଟିକା ଜରେ ହଳନ୍ତ ଞ ଜ୍ଞାନ ବୈଜ୍ଞାନିକ ଡରେ ହଳନ୍ତ ଗ ଖଡ଼ଗ ତରେ ହଳନ୍ତ କ ତ ଉତ୍କଳ ବଳାତ୍କାର ତରେ ହଳନ୍ତ ଥ ଥ ଉତ୍ଥାନ କପିଥ ତରେ ହଳନ୍ତ ପ ପ ଉତ୍ପଳ ଉତ୍ପାଦନ ତରେ ହଳନ୍ତ ଫ ଫ ଉତ୍ଫଣ ଉତ୍ଫୁଲ୍ଲ ତରେ ହଳନ୍ତ ସ ତ ଉତ୍ସବ ସମ୍ବତ୍ସର ଡରେ ହଳନ୍ତ ଗ ଗ ମୁଦୁର ମୁଦିରଣ ଦରେ ହଳନ୍ତ ଘ ଘ ଉଦ୍ଘାଟନ ଦରେ ହଳନ୍ତ ଧ ଧ ଶୁଦ୍ଧ ଉଦ୍ଧାର ଦରେ ହଳନ୍ତ ବ ବୁଦ୍ଧ ଉଦ୍ଧାର ଦରେ ହଳନ୍ତ ଭ ଉଦ୍ଭିଦ ଅଦ୍ଭୁତ ଦରେ ହଳନ୍ତ ଜ ଉଜ୍ଜଗ ଉଦ୍ଦାପନ ପରେ ହଳନ୍ତ ପ ଗୁପ୍ତ ବିକ୍ଷିପ୍ତ ତ ପରେ ହଳନ୍ତ ସ ସ ଲିପ୍ସା ଅପ୍ସରା ବରେ ହଳନ୍ତ ଜ ଜ ଅବ୍ଜ କବ୍ଜ ବରେ ହଳନ୍ତ ଦ ଶବ୍ଦ ଅବ୍ଦ ବରେ ହଳନ୍ତ ଧ ଦ ଲବ୍ଧ ଅବ୍ଧି ଳରେ ହଳନ୍ତ କ ଳକ ଶୁଳ୍କ ବକଳ ଳରେ ହଳନ୍ତ ପ ଅଳ୍ପ ଗଳ୍ପ କଳ୍ପନା ଳରେ ହଳନ୍ତ ଫ ଅଳ୍ପ ଗୁଳ୍ଫ ଳରେ ହଳନ୍ତ ଭ ଳଡ ପ୍ରଗଡ ଳରେ ହଳନ୍ତ କ ଉଲ୍କ ଉଲ୍କା ଲରେ ହଳନ୍ତ ଗ ଉଲ୍ଗ ଫଲ୍ଗୁ ଫାଲ୍ଗୁନ ତାଲବସରେ ହଳନ୍ତ ଚ ଛ ନିଶ୍ଚୟ ପଶ୍ଚିମ ତାଲବସରେ ହଳନ୍ତ ଛ ଛ ଉଚ୍ଛେଦ୍ୟ ଶିରଚ୍ଛେଦ୍ୟ ମୁନ୍ନେଶ୍ୱରେ ହଳନ୍ତ କସ୍କ ଶୁଷ୍କ ପରିଷ୍କାର ମୂର୍ଦ୍ଧସରେ ହଳନ୍ତ ଟଷ୍ଟ କଷ୍ଟ ସମଷ୍ଟି ମୂର୍ଦ୍ଧନ୍ୟାସରେ ହଳନ୍ତ ଠଷ୍ଠ ଷଷ୍ଠ ଜ୍ୟେଷ୍ଠ ମୁନ୍ନେଶ୍ୱରେ ହଳନ୍ତ ଋଣ ସ୍ନ କୃଷ୍ଣ ସହିଷ୍ଣୁ ମୁନ୍ନେଶ୍ୱରେ ହଳନ୍ତ ପ ସ୍ପ ପୁଷ୍ପ ନିଷ୍ପାପ ମୁନ୍ନେଶ୍ୱରେ ହଳନ୍ତ ଫ ସ୍ଫ ନିଷ୍ଫଳ ନିଷ୍ପେନ୍ନ ସରେ ହଳନ୍ତ କସ୍ କ ନମସ୍କାର ପୁରସ୍କାର ସରେ ହଳନ୍ତ ଖସ୍ ଖ ସ୍ଖଳନ ସ୍ଖଳିତ ସରେ ହଳନ୍ତ ସ୍ଥ ଅସ୍ତ ବିସ୍ତାର ସରେ ହଳନ୍ତ ସ୍ଥ ସ୍ଥାନ ସ୍ଥାବର ସରେ ହଳନ୍ତ ପସ୍ପ ବାଷ୍ପ ପରସ୍ପର ସରେ ହଳନ୍ତ ଫ ସ୍ଫ ସ୍ଫଟିକ ବିସ୍ଫୋରଣ ତିନୋଟି ଭିନ୍ନ ଭିନ୍ନ ବର୍ଣ୍ଣ ସଂଯୋଗରେ ମଧ୍ୟ ଯୁକ୍ତାକ୍ଷର ଗଠିତ ହୋଇଥାଏ ଯଥା କରେ ହଳନ୍ତ ପ୍ଲସ୍ ତରେ ହଳନ୍ତ ଯୁକ୍ତ ର ତ ବକ୍ତ କରେ ହଳନ୍ତ ମୁନ୍ନେଶ୍ୱରେ ହଳନ୍ତ ଣ ଖ୍ଣ ତୀକ୍ଷ୍ଣ
सुख्ण करे हलंत मुन्नेसरे हलंत मख्म सुख्म लक्ष्मी करे हलंत मुन्नेसरे हलंत यक्ष लक्ष्य भक्षी मरे हलंत करे हलंत त त पंक्ति डरे हलंत करे हलंत र क्र चक्र मण मरे हलंत करे हलंत क्ष म आका आकांक्षा चरे हलन छ छ अच्छा कच्छ ब जरे हलन व ज उज्जवल नरे हलन तरे हलन व त्व सांत्वना नरे हलन दरे हलन रंद्र चंद्र इंद्रिय नरे हलन दरे हलन त्वंद्व द्वंद्व नरे हलन धरे हलन रंद्र रंद्र नरे हलन धरे हलन य ध्य विंध्य संध्या नरे हलंत अन्य संन्यास मरे हलंत प र प्र संप्रदान मरे हलंत भरे हलंत रम्भ्र संभ्रव संभ्रांत ररे हलंत चरे हलंत चर्च चर्चा अर्चना ररे हलंत चरे हलंत छ छ मूर्छा मूर्छना ररे हलंत जरे ज यर्ज वर्ज्य र मूर्धण मूर्धण न वर्ण कर्ण र तर हलन तर त मूर्ति कीर्ति ण रे हलंत ड र ण्र पुण्र तरे हलन त्व तत्व सात्विक तरे हलन र त पुत्र तरे हलन मरे हलंति आत्म महात्म्य दौरात्म्य तरे हलन दंतेश्वर हलन नस्न जस्ना तरे हलन दंतेश्वर हलंति अस्य मत्स्य नरे हलन तरे हलन अंत्य अंत्य नरे हलन तरे हलन र मंत्र मंत्र जंत्र ररे हलन तरे हलन म वर्म्य ररे हलन तरे हलन स्य वत्सन्न ररे हलन दरे हलन दर्ध मर्दन गंधर्व ररे हलन दरे हलन धर्ध अर्ध निर्धारण ररे हलन दरे हलन त्र द्र आर्द्र ररे हलन जरे हलन अर्ज आर्ज वर्ज्य ररे हलन तालवेशरे हलन व अश्व पार्श्व सरे हलन करे हलन र निष्क्रिय निष्क्रमण सरे हलन टरे हलन स्ट्र उष्ट्र राष्ट्र सरे हलन प र स्प्र निष्प्रभ दुष्प्र दुष्प्राप्य सरे हलन तरे हलन अस्त्र अस्त्र शास्त्र सरे हलन थर थय स्थ्य स्वास्थ्य चारिटि भिन्न भिन्न वर्णर संयोगरे मध्ये युक्ताक्षर गठित होइथाय यथा चरे हलन छरे हलन त्व छ उच्छ्वास उच्छ्वसित नरे हलन तरे हलन र य त्र्य स्वतंत्र ररे हलन मूर्धण मूर्धण यर्ण्य वर्ण्य ररे हलन त तरे हलन त्य मर्त्य ररे हलन तरे हलन तरे हलन र नृत्र कर्तृ ररे हलन दरे हलन ध व ऊर्ध ऊर्ध्व ररे हलन तरे हलन दंतेश्वर हलन त्यस्य वत्स्य वत्स्य आम भाषार प्रचलित केतेक वैदेशिक शब्द और वैज्ञानिक शब्द रे नूतन युक्ताक्षर व्यवहार परिदृष्ट हुए यथा करे हलन ट ट ट्राक्टर कलेक्टर करे हलन ल क्ल क्लास क्लासिक करे हलन दंते स बाक्स नक्सा गरे हलन ल ग्ल ग्लास ग्लुकोज नरे हलन दंते स फान्स चान्स प्लरे हलन ट ट सेप्टेम्बर सेप्टिक परे हलन ल प्ल प्लास प्लास्टिक सरे हलन प्लस ज ज मस्जिद सरे हलन ल स्ल स्लेट स्लेज गाड़ी सरे हलन दंते स्व किसा गुसा करे हलन मुद्नेश्वर हलन लक्न लक्ष्णौ मूर्धणरे हलन टरे हलन ट्र सेंट्रल कंट्राक्टर तरे हलन करे हलन मुद्नेश्वर त उत्के उत्केपण सरे हलन करे हलन स्क्र स्क्रीन विशेष द्रष्टव्य रेप जगरे केवल रेप जगरे केतेक स्थळरे व्यंजन वर्णर विकल्पे द्वितीय होइथाय तथा कर्त्रा वर्ण अर्चना मर्दन ऊर्ध्व प्रवृत्ति समाप्तम्।